Hello everyone, good evening. ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକି ନା ଆଜି ସଡ଼ନଲି ଆମକୁ ବରା ସମୋସା ଖାଇବା ପାଇଁ ଇଚ୍ଛା ହେଲା। ଯେମିତି ସନ୍ଧ୍ୟାରେ ଇଣ୍ଡିଆରେ ଆମେ ବରା ସମୋସା ସବୁ ରୋଡ଼ ସାଇଡ଼୍ରେ ମିଳିଯାଏ, ଷ୍ଟ୍ରିଟ୍ ଫୁଡ଼୍, ସେଇଟା ବହୁତ ମାନେ ଇଚ୍ଛା ହେଲା ତ ଘରେ ବନେଇକି ଖାଇ ଯେହେତୁ ଆମେରିକାରେ street food, Indian street food ମିଳେନି, ମାନେ ଆମେ ଯେଉଁଠି ରହୁଛୁ ପର୍ଟିକୁଲାରଲି, ତ ସେଇଠି ମୁଁ କ'ଣ କରେ, ଏମିତି ସମୋସା ଫ୍ରୋଜେନ୍ ମିଳେ, ତ ତାକୁ ଆଣିକି ଫ୍ରିଜରେ, ମାନେ ଫ୍ରିଜରରେ ରଖିକି ଯେତେବେଳେ ଇଚ୍ଛା ଆପଣଙ୍କୁ ଛାଣିକି ଖାଇପାରିବେ। ତ ମୋତେ ତ ଏଇ ସମୋସା ବହୁତ ହି ମାନେ ଟେଷ୍ଟି ଲାଗେ, ମାନେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି, ଏଇଠି ବାସନ ସଫା କରିବା ମେସିନ୍ କେମିତି କାମ କରେ ବୋଲିକି। ତ ମୁଁ ଏଇଟା ମୋର ଫୁଲ୍ ଗୋଟେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ବଟ୍ ଏଇଟା ଏମିତି ଲୋଡ଼୍ କରିବାକୁ ପଡ଼େ ଟିକେ ଧୋଇକି। ତାପରେ ମାନେ ସବୁ ବାସନ ଯେମିତି ମାନେ ବହୁତ ଯେମିତି ଷ୍ଟିକ୍ ଲାଗି ଯାଇଥାଏ, ସେଇଟା ସେମିତି ରଖିଲେ ସେଇଟା ଛାଡ଼ିବନି। ତାକୁ ଟିକେ ସଫା କରିକି ଏଇଠି ଲୋଡ଼୍ କରିବାକୁ ପଡ଼େ। ଆଉ ଯେମିତି ଦେଖିପାରୁଥିବେ, ମୁଁ ଦେଖାଉଛି, ଏଠି ଗୋଟେ ଯେମିତି ଗୋଟେ ସର୍ଫ ପକାନ୍ତି, ଆମର ଯେମିତି ସଫା କରନ୍ତି ସର୍ଫ କି ଲିକ୍ୱିଡ଼ରେ, ଏଇଠି ଗୋଟେ ଏମିତି ପ୍ୟାକେଟ୍ ଆସେ ବାସନ ସଫା କରିବା ପାଇଁ, ଗୋଟେ ଟାବଲେଟ୍ ଭଳିଆ। ତାକୁ କ୍ୟାସକେଡ଼ କହନ୍ତି। ତ ସେଇଠୁ ଗୋଟେ ନେଇକି, ମାନେ ଏଇଟା ମୁଁ ଏଇ ବ୍ରାଣ୍ଡଟା ମୁଁ ୟୁଜ୍ କରେ, ତ ଏଇଠୁ ନେଇକି ଗୋଟେ ଟାବଲେଟ୍ ସେଇଠି ମାନେ ସେଇ ବାସନ ଧୁଆ ମେସିନ୍ରେ ଏଇଟା ଏମିତି ରହେ। ପାଣି ପଡ଼ିଲେ ସେ ସେଇଟା ଡିଜଲ୍ଭ ହେଇକି ସେଇଠୁ ସବୁ ସାବୁନ ବାହାରେ, ଯେମିତି ଆମେ ସଫା କରୁ। ତାକୁ ଏମିତି ରଖିବାକୁ ପଡ଼େ ଏଇଠି। ଆଉ ତାକୁ ଲକ୍ କରିକି, ଏଇଟାକୁ ଲକ୍ କରିଦେବେ। ହଁ, ଏଇଟାକୁ ଏମିତି ରଖିକି ତାକୁ ଲକ୍ କରିଦେବେ। ତାପରେ ମେସିନ୍ ଅନ୍ କଲେ ସେ ତା'ର କାମ କରିଦେବ, ଡ୍ରାଏ ହେଇକି ଶୁଖି, ମାନେ ବାସନ ସଫା ହେଇକି ଡ୍ରାଏ ହେଇକି ବାହାରି ପଡ଼ିବ। ଏବେ ଥିଲା ଇଭିନିଂ ଟାଇମ୍ ଆଉ ମୋତେ ସନ୍ଧ୍ୟା ଦେବାର ଥିଲା। ମୁଁ ସନ୍ଧ୍ୟା ଦିଏ, କାହିଁକିନା ଏଇଟା ଗୋଟେ ଭଲ ଭାଇବ୍ ଦିଏ ଘରକୁ। ମାନେ ଧୂପ ଲଗାଏ ମୁଁ, ଏବେ ନୁହଁ, ମୁଁ ସବୁବେଳେ ମୁଁ ଟ୍ରାଏ କରେ କି ଦେବା ପାଇଁ। ଇଭିନିଂରେ ମୁଁ ସବୁ କାମ ସାରିକି ମୁଁ ଟିକେ ୱାକ୍ରେ ଆସିଲି। ଇଭିନିଂ ତ ନୁହଁ, ଏଇଟା ରାତି 9ଟା ହେଇଥିଲାଣି। ଆଉ ଏଇଠି ରାତି ବହୁତ ଲେଟ୍ରେ ହୁଏ, ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଏଇଟା ଥିଲା କିଛି ଭ୍ୟୁ ରାତି 9ଟା। Bye, stay tuned till next video.